ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାଟ୍ ଗୁରୁ ଓଡ଼ିଆକୁ। ଆଜି ଆମେ କଥା ହେବା ଓଡ଼ିଶାର ପ୍ରଖ୍ୟାତ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ। ଏଥିରେ ଅନେକ ରହସ୍ୟ ଲୁଚି ରହିଛି। ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ରଥଯାତ୍ରା ହୁଏ। ଏଠିରେ ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଟଣାଯାଏ। ବିଶ୍ୱର ଅନେକ କୋଣରୁ ଏଠାରେ ଭକ୍ତ ଦେଖା କରିବାକୁ ଆସିଥାନ୍ତି। ଏଠାରେ ଅନେକ ରହସ୍ୟ ଲୁଚି ରହିଛି। ସେଥିମଧ୍ୟରୁ ଆଜି ମୁଁ ଆପଣଙ୍କୁ 10ଟି ରହସ୍ୟ ବିଷୟରେ ଜଣାଇବି। ଆପଣଙ୍କୁ ସ୍ୱାଗତ ଆମର ଫ୍ୟାଟ୍ ଗୁରୁ ଓଡ଼ିଆ ଚ୍ୟାନେଲକୁ। ଏଠାରେ ଲାଗିଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼େ। ଆପଣ ଯେବେ ବି ଯାଇ ଦେଖିପାରିବେ ମନ୍ଦିରରେ ଉପରେ ଉଡ଼ୁଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ୁଥାଏ। ଦ୍ୱିତୀୟ, ମନ୍ଦିର ଉପରେ ଆଜି ପର୍ଯ୍ୟନ୍ତ ପ୍ଲେନ୍ କିମ୍ବା ପକ୍ଷୀ ଏପର୍ଯ୍ୟନ୍ତ କେହି ବି ଉଡ଼ି ନାହାନ୍ତି। ତୃତୀୟରେ, ନୀଳଚକ୍ର ଆପଣଙ୍କ ସାମ୍ନାକୁ ମୁହଁ କଲାଭଳି ଦେଖାଯିବ। ଆପଣ ମନ୍ଦିରର ଯେକୌଣସି କୋଣକୁ ଠିଆ ହୁଅନ୍ତୁ, ନୀଳଚକ୍ର ଆପଣଙ୍କୁ ମୁହଁ କଲାଭଳି ଦେଖାଯିବ। ପୃଥିବୀର ଯେକୌଣସି ଜାଗାରେ ଠିଆ ହେଲେ ପବନ ଦିନ ବେଳେ ସମୁଦ୍ରରୁ ଭୂମିକୁ ଓ ରାତିରେ ଭୂମିରୁ ସମୁଦ୍ରକୁ ଶୁଣାଯାଏ, କିନ୍ତୁ ଏଠାରେ ଓଲଟା ହୋଇଥାଏ। ସମୁଦ୍ରର ଧ୍ୱନି ମନ୍ଦିର ଭିତରକୁ ଶୁଣାଯାଏ ନାହିଁ। ଆପଣ ମେଘନାଦ ପାଚେରୀ ଭିତରେ ପଶିଗଲା ପରେ ସମୁଦ୍ରର କୌଣସି ବି ଧ୍ୱନି ଆପଣଙ୍କୁ ଶୁଣାଯିବ ନାହିଁ। ଆପଣ ମନ୍ଦିର ବାହାରକୁ ବାହାରିଲେ ଏହି ଧ୍ୱନି ଶୁଣାଯିବ। ପୁରୀ ମନ୍ଦିରରେ ବନାଯାଉଥିବା ପ୍ରସାଦ କେବେ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ଭକ୍ତ ସଂଖ୍ୟା ଲକ୍ଷରେ ହେଉ କିମ୍ବା ହଜାରେ, କେବେ ଏଠାରେ ଭୋଗ ବଳି ନାହିଁ କିମ୍ବା ନିଅଣ୍ଟ ହୁଏ ନାହିଁ। ଏଠାରେ ବନାଯାଉଥିବା ମହାପ୍ରସାଦ 7ଟି ମାଟି ପାତ୍ର ଉପରକୁ ଉପର କରି ରୋଷେଇ କରାଯାଏ। ପ୍ରଥମେ ଉପରଟି ହୋଇଥାଏ, ତାପରେ ତଳଟି ବନିଥାଏ। ଏଠାରେ ବନାଯାଉଥିବା ମହାପ୍ରସାଦ ଉପରୁ ତଳକୁ ହୋଇ ରୋଷେଇ ହୋଇଥାଏ। ଏଠାରେ ମହାପ୍ରସାଦ କେବେ ବଳେ ନାହିଁ କିମ୍ବା ନିଅଣ୍ଟ ହୁଏ ନାହିଁ। ଅଷ୍ଟମ ରହସ୍ୟ ରହିଛି ମନ୍ଦିର ଭିତରେ। ଏଠାରେ ଥିବା ଅରୁଣ ସ୍ତମ୍ଭର ଦିନ ବେଳା କେବେ ଆଜି ପର୍ଯ୍ୟନ୍ତ ଛାଇ ପଡ଼େ ନାହିଁ। ବର୍ଷା ଋତୁ, ଖରା ଋତୁ କିମ୍ବା ଶୀତ ଋତୁ, ଦିନ ବେଳା ଏହାର ଛାଇ ପଡ଼େ ନାହିଁ। ମନ୍ଦିରର ଅରୁଣ ସ୍ତମ୍ଭରେ ଥିବା ଛାଇ ପଡ଼େ ନାହିଁ। ନବମ ରହସ୍ୟ, ମନ୍ଦିରର କିଛି ବର୍ଷ ପୂର୍ବେ ଏକ ବଡ଼ ପଥର ଖସି ପଡ଼ିଥିଲା। ତାର ଓଜନ ହେଉଛି 10 ଟନ୍। ସେ ମନ୍ଦିରର କେଉଁଠୁ ଖସିଥିଲା ଆଜି ପର୍ଯ୍ୟନ୍ତ କାହାକୁ ଜଣାପଡ଼ି ନାହିଁ। ଦଶମ ରହସ୍ୟ ମନ୍ଦିର ବିଷୟରେ। ମନ୍ଦିରର ଡାହାଣକୁ ପୁରାତନ କାଳରୁ ଗୋଟିଏ ବଟବୃକ୍ଷ ଅଛି। ଆଜି ପର୍ଯ୍ୟନ୍ତ ଏହି ବୃକ୍ଷର କିଛି କ୍ଷୟକ୍ଷତି ହୋଇନାହିଁ। ଓଡ଼ିଶାରେ ଏତେ ବନ୍ୟା ବାତ୍ୟା ଆସିଛି ପଛେ ଏହି ଗଛର କିଛି କ୍ଷୟକ୍ଷତି ହୋଇନାହିଁ। ଯାହାରିକୁ ପଚାରିଲେ ଏହି ରହସ୍ୟ ବିଷୟରେ କେହି ଜାଣିପାରିନାହାନ୍ତି କି ଏହାର ରହସ୍ୟ କ'ଣ ଅଛି ବୋଲି କେହି କହିପାରୁନାହାନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏହା ସବୁ ଶ୍ରୀ ଜଗନ୍ନାଥଙ୍କ ମାୟା, ତାଙ୍କରି କୃପା। ତାଙ୍କରି ଯୋଗୁଁ ଏସବୁ ରହସ୍ୟ ଆଜି ପର୍ଯ୍ୟନ୍ତ କାହାକୁ ଜଣାପଡ଼ି ନାହିଁ। ସବୁ ତାଙ୍କରି ମାୟା, କୃପା ଓ ଆଶୀର୍ବାଦରେ ମନ୍ଦିର ଚାଲୁଅଛି। ଆପଣ ଯଦି ଏମିତି ମଜାଦାର ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।